ଆଜ୍ଞା, ଆମେ ଭୋଟ ଦେଇ ନିର୍ବାଚିତ କରୁଥିବା MLA ଏବଂ MP ଏମାନଙ୍କର କାମ କ'ଣ ଆପଣ ଜାଣନ୍ତି? ସମ୍ବିଧାନରେ କେଉଁଠି ପଢ଼ିଛନ୍ତି? ନା ଆଜ୍ଞା, ଆମ ଭାରତର ସମ୍ବିଧାନରେ ଆମ MLA ଓ MP ମାନଙ୍କର କାମ ବା ଦାୟିତ୍ୱ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ନାହିଁ। ପରୋକ୍ଷରେ ସେମାନେ ହେଉଛନ୍ତି ଲ ମେକର ବା ଆଇନ ତିଆରି କରିବା ଲୋକ। କେତେଜଣ MLA ଆଉ MP ଆମର ଆଇନ ତିଆରି କରିବାକୁ ଯୋଗ୍ୟ? କେତେଜଣ MLA MP ଆମ ସମ୍ବିଧାନ ଭଲ ଭାବରେ ପଢ଼ି ତାହା ପାଳନ କରୁଛନ୍ତି? ମୋ ଜାଣିବାରେ ଶତକଡ଼ା 99 ନୁହନ୍ତି। ନେତାଙ୍କ କର୍ତ୍ତବ୍ୟ ବିଷୟ ସମ୍ବିଧାନରେ ନାହିଁ, ତେଣୁ ନେତା ହେବା ପାଇଁକି ଏବେ ସମସ୍ତେ ବାଇ। MP ଓ MLA ହୁଅନ୍ତି ରଜା 5 ବରଷ, କିଛି କାମ ନ କଲେ ମଧ୍ୟ ମିଳେ ରଜା ବିଳାସ। ଲୋକଙ୍କ ଅର୍ଥରେ କରନ୍ତି ନିଜ ଭୋଟ ବେପାର, ନିଜ ପରେ ପୁଅ ନାତିଏ ରଜା ହେବେ ତାଙ୍କର। ଏ ସମ୍ପର୍କରେ ଆପଣଙ୍କ ମତାମତ ଟିକେ ଜଣାଇବେ କି?